Hello dear student, welcome to my YouTube channel. ଆଜି ଆମେ ଦେଖିବା ତୁମ ଷଷ୍ଠ ଶ୍ରେଣୀରେ ରହିଥିବା ଇତିହାସ ବିଷୟରେ ଧାରଣା, ଇତିହାସଟିକୁ ଆଲୋଚନା କରିବା। ଦିନେ ଅଜାଙ୍କ ଠାରୁ ଗପ ଶୁଣିବାକୁ ଲିପି ଜିଦ୍ କରି ବସିଲା। ଅଜା ଲିପିକୁ କହିଲେ, ମୁଁ ତୋତେ ଆଜି ଗୋଟିଏ ନୂଆ ଗପ କହୁଛି, ଶୁଣ। ଲିପି ବ୍ୟସ୍ତ ହୋଇ କହିଲା, ଶୀଘ୍ର। ଅଜା ଗପ କହିଲେ। ତ ଦିନେ କ'ଣ ହୋଇଛି ପିଲେ? ଅଜାଙ୍କ ଠାରୁ ଗପ ଶୁଣିବାକୁ ଲିପି ଜିଦ୍ କରି ବସିଲା। ଗୋଟିଏ ଝିଅ ଲିପି ତାର ନାଁ, ସେ ତାଙ୍କ ଅଜାଙ୍କ ଠାରୁ ଗପ ଶୁଣିବାକୁ ଜିଦ୍ କରି ବସିଲା। ଅଜା ଲିପିକୁ କହିଲେ, ମୁଁ ତୋତେ ଆଜି ଗୋଟିଏ ନୂଆ ଗପ କହୁଛି, ଶୁଣ ବୋଲି ଲିପିକୁ କହୁଛନ୍ତି ତାଙ୍କ ଅଜା। ତ ଲିପି ଜିଦ୍ କହି ବସିଲା, ହଁ କୁହ କୁହ ବୋଲି କହିଛି। ଗ୍ରୀସ୍ ଦେଶରେ ଜଣେ ଶକ୍ତିଶାଳୀ ରାଜା ଥିଲେ, ତାଙ୍କ ନାଁ ଆଲେକ୍ଜାଣ୍ଡାର। କେଉଁ ଦେଶରେ ଥିଲେ ପିଲେ? ଗ୍ରୀକ୍ ଦେଶରେ ଜଣେ ଶକ୍ତିଶାଳୀ ରାଜା ଥିଲେ, ତାଙ୍କ ନାମ ଆଲେକ୍ଜାଣ୍ଡାର। ସେ ପୃଥିବୀର ଅନେକ ରାଜ୍ୟ ଜୟ କରିବା ପରେ ଭାରତ ଅଧିକାର କରିବାକୁ ଇଚ୍ଛା କଲେ। ପୃଥିବୀର ଅନେକ ରାଜ୍ୟ ଜୟ କରିବା ପରେ ସେ ଭାରତକୁ ଜୟ କରିବାକୁ ଇଚ୍ଛା କରିଥିଲେ ପିଲେ। କିଏ ଇଚ୍ଛା କରିଥିଲେ? ଆଲେକ୍ଜାଣ୍ଡାର। ସେତେବେଳେ ସେ ଭାରତର ଉତ୍ତର ପଶ୍ଚିମ ପଟେ ରାଜତ୍ୱ କରୁଥିବାରୁ ରାଜାମାନଙ୍କ ମଧ୍ୟରୁ ଦୁଇ ଜଣ ବିଖ୍ୟାତ ଥିଲେ। ସେ ରାଜା ଦୁଇ ଜଣ ହେଉଛନ୍ତି ଅମ୍ବି ଓ ପୁରୁ। କିଏ କିଏ? ଅମ୍ବି ଓ ପୁରୁ। ଆଲେକ୍ଜାଣ୍ଡାରକୁ ଭୟ କରି ଅମ୍ବି ତାଙ୍କର ଶରଣ ପଶିଲେ। ଆଲେକ୍ଜାଣ୍ଡାରକୁ ଭୟ କରି ଅମ୍ବି ତାଙ୍କ ଚରଣ ଧରିଛନ୍ତି। କିନ୍ତୁ ପୁରୁ ଥିଲେ ବୀର। କିନ୍ତୁ ପୁରୁ ମାନୁନଥିଲେ। ପିରୁ ଥିଲେ ବୁର ବୀର, ସରି ବୀର। ସେ ଆଲେକ୍ଜାଣ୍ଡାରଙ୍କ ସହ ଯୁଦ୍ଧ କଲେ। କ'ଣ କଲେ ପିଲେ? ସେ ଆଲେକ୍ଜାଣ୍ଡାରଙ୍କ ସହିତ ଯୁଦ୍ଧ କରିଛନ୍ତି, କାରଣ ସେ ବୀର ଥିବାରୁ। ଏହି ଯୁଦ୍ଧରେ ପୁରୁ ହାରିଗଲେ ଓ ଆଲେକ୍ଜାଣ୍ଡାରଙ୍କ ଦ୍ୱାରା ବନ୍ଦୀ ହେଲେ। ଏହି ଯୁଦ୍ଧରେ ପୁରୁ କ'ଣ ହୋଇଛି ପିଲେ? ହାରି ଯାଇଛନ୍ତି ଏବଂ ଆଲେକ୍ଜାଣ୍ଡାରଙ୍କ ଦ୍ୱାରା ବନ୍ଦୀ ହୋଇଛନ୍ତି। ଆଲେକ୍ଜାଣ୍ଡାରଙ୍କ ପୁରୁଙ୍କ ପଚାରିଲେ, ଆଲେକ୍ଜାଣ୍ଡାର ପୁରୁଙ୍କୁ ପଚାରିଲେ, ତୁମେ ମୋ ଠାରୁ କିପରି ବ୍ୟବହାର ଆଶା କରୁଛ? ପୁରୁ ଉତ୍ତର ଦେଲେ, ଜଣେ ରାଜା ଅନ୍ୟ ଜଣେ ରାଜା ଠାରୁ ଯେପରି ବ୍ୟବହାର ଆଶା କରିଥାଏ। ଏଠାରେ ଆଲେକ୍ଜାଣ୍ଡାର ପୁରୁକୁ ପ୍ରଶ୍ନ କରୁଛନ୍ତି, ତୁମେ ମୋ ଠାରୁ କ'ଣ ଚାହୁଁଛ ବୋଲି କହୁଛନ୍ତି। ପୁରୁଙ୍କ ନିର୍ଭୀକତାର ଖୁସି ଆଉ ଆଲେକ୍ଜାଣ୍ଡାର ତାଙ୍କୁ ମୁକ୍ତ କରି ତାଙ୍କ ରାଜ୍ୟ ଫେରାଇ ଦେଲେ। ପୁରୁଙ୍କ ନିର୍ଭୀକତାରେ ଖୁସି ହୋଇ ଆଲେକ୍ଜାଣ୍ଡାର ତାଙ୍କୁ ମୁକ୍ତ କରି ତାଙ୍କ ରାଜ୍ୟ ଫେରାଇ ଦେଲେ। ତାଙ୍କ ସବୁ ରାଜ୍ୟ ଯେତେ ବି ସେ ଅଧିକାର କରିଥିଲେ ତାକୁ ଫେରସ୍ତ କରିଦେଲେ ଆଲେକ୍ଜାଣ୍ଡାର। ଗପ ଶୁଣି ସାରି ଲିପି ପଚାରିଲା। ଏଠାରେ ଲିପିର ଅଜା ଲିପିକୁ ଗପ କହିଦେଉଛନ୍ତି। ତ ଏହି ଗପ ଶୁଣି ଲିପି ଅଜାକୁ ପଚାରୁଛି, ଅଜା ତୁମେ ଏତେ କଥା କେଉଁଠୁ ଜାଣିଲ? ଏ କଥା ଗୁଡ଼ାକ ତୁମେ କେଉଁଠୁ ଶିଖିଲ? ତୁମକୁ କିଏ କହିଥିଲା ବୋଲି ଏଠାରେ ଲିପି ତା ଅଜାକୁ ପ୍ରଶ୍ନ କରୁଛି। ଅଜା ଉତ୍ତରରେ ଦେଲେ, ଇତିହାସରୁ। ତ ଲିପିର ଅଜା କହୁଛନ୍ତି, ମୁଁ ଇତିହାସରୁ ଏସବୁ କଥା ଜାଣିଛି ବୋଲି କହୁଛନ୍ତି। ଏହାପରେ ଲିପି ଅଜାକୁ ଇତିହାସ ବିଷୟରେ ଅନେକ ପ୍ରଶ୍ନ ପଚାରିଛି। ଏହାପରେ ଲିପି ଇତିହାସ ବିଷୟରେ ଅନେକ ପ୍ରଶ୍ନ ପଚାରିଛି ତା ଅଜାକୁ। ଅଜା ସେସବୁର ଉତ୍ତର ଦେଲେ। ଲିପି ଯେଉଁ ସବୁ ପ୍ରଶ୍ନ ପଚାରିଥିଲା ଓ ଅଜା କି ଉତ୍ତର ଦେଇଥିଲେ, ଆସ ଜାଣିବା, ତାହା ଆମେ ନିମ୍ନରେ ଆଲୋଚନା କରିବା। ତ ଇତିହାସ କହିଲେ କ'ଣ ପିଲେ? ଇତିହାସ କହିଲେ ଅତୀତରେ ଘଟି ଯାଇଥିବା ଘଟଣାକୁ ହିଁ ଆମେ ଇତିହାସ ବୋଲି କହିଥାଉଁ। ଆମ ଅତୀତରେ ଯାହା ବି ସବୁ ଘଟିଯାଇଛି ତାହାକୁ ଲିଖିତ ଆକାରରେ ଆମେ ପଢ଼ିବାକୁ, ତାହାକୁ ହିଁ ଆମେ ଇତିହାସ ବୋଲି କହିଥାଉଁ। କ'ଣ ବୋଲି କହୁ ପିଲେ? ତାହାକୁ ହିଁ ଆମେ ଇତିହାସ ବୋଲି କହିଥାଉଁ। ତ ଚାଲ ଆଗକୁ ଦେଖିବା ଇତିହାସ କ'ଣ, ଇତିହାସ କହିଲେ କ'ଣ ବୁଝାଏ। ତ ଇତିହାସ କିଏ କିଏ ପଢ଼ିଛ କହିଲ? ତ ଚାଲ ପିଲେ ଦେଖିବା। ବର୍ତ୍ତମାନ ପୃଥିବୀରେ ଯେତେ ମନୁଷ୍ୟ ଦେଖାଯାଆନ୍ତି ସମସ୍ତେ ଗୋଟିଏ ଜାତିର। ମନୁଷ୍ୟ ଜାତି ସମସ୍ତେ ସମାନ। ବୈଜ୍ଞାନିକମାନେ ମତ ଦିଅନ୍ତି, ଆଜକୁ ପ୍ରାୟ 15 ଲକ୍ଷ ବର୍ଷ ପୂର୍ବେ ପୃଥିବୀରେ ମନୁଷ୍ୟ ସୃଷ୍ଟି ହୋଇଥିଲା। କେତେ ବର୍ଷ ପୂର୍ବେ ପିଲେ? ଆଜକୁ ପ୍ରାୟ 15 ଲକ୍ଷ ବର୍ଷ ପୂର୍ବେ ପୃଥିବୀରେ ମନୁଷ୍ୟ ସୃଷ୍ଟି ହୋଇଥିଲା। କିନ୍ତୁ ତା ପୂର୍ବରୁ ମନୁଷ୍ୟ ରୂପ ଏପରି ନଥିଲା। ମନୁଷ୍ୟର ରୂପ ଏପରି ନଥିଲା, ହାତ ଗୋଡ଼ କାନ ନାକ ଏପରି ନଥିଲା ପିଲେ। ନୃବାନରମାନଙ୍କର କ୍ରମ ବିକାଶ ଘଟି ମନୁଷ୍ୟ ସୃଷ୍ଟି ହୋଇଥିଲା। ନୃବାନରମାନଙ୍କର କ୍ରମବିକାଶ ଘଟି ମନୁଷ୍ୟ ସୃଷ୍ଟି ହୋଇଥିଲା। ବର୍ତ୍ତମାନ ପୃଥିବୀ ପୃଷ୍ଠରେ ସେହି ପ୍ରକାରର ନୃବାନର ନାହାନ୍ତି। ସେହି ଜାତିର ଗିବନ, ଓରାଙ୍ଗ ଓଟାଙ୍ଗ, ଓରିଲା ଓ ସିମ୍ପାଞ୍ଜିମାନେ ଏବେ ପୃଥିବୀରେ ଦେଖାଯାଉନାହାନ୍ତି। ଗରିଲାର ଦେହର ଗଠନ ଭଳି ମନୁଷ୍ୟ ଦେହର ଗଠନ ହୋଇଛି। ଏହାଛଡ଼ା ସିମ୍ପାଞ୍ଜିର ବୃଦ୍ଧି ସହିତ ମନୁଷ୍ୟର ବୁଦ୍ଧି ମେଲ ଖାଇବାର ଦେଖାଯାଏ। ତ କ'ଣ ହୋଇଛି ପିଲେ? ଆମ ମଣିଷ ଆଗରୁ ଏଭଳି ନଥିଲା। ହାତ, କାନ, ଗୋଡ଼, ନାକ, ଆଖି ଏପରି ନଥିଲା। କାହା ଭଳି ରହିଥିଲା ପିଲେ? ମାଙ୍କଡ଼, ମାଙ୍କଡ଼ ଭଳି ଦିଶୁଥିଲେ ଆଗେ ମନୁଷ୍ୟମାନେ। ତାପରେ ତାହା ଧୀରେ ଧୀରେ ଆସ୍ତେ ଆସ୍ତେ ମନୁଷ୍ୟ ଆଜି ଏମିତି ଦେଖାଯାଉଛନ୍ତି। ମନୁଷ୍ୟମାନଙ୍କ ସାଂସ୍କୃତିକ ଧାରା ଅତି ପ୍ରାଚୀନ। ତାଙ୍କର ସାଂସ୍କୃତିକ ଧାରା ଅତି ପ୍ରାଚୀନ। ସାମାଜିକ ରୀତିନୀତି ଓ ଅସ୍ତ୍ରଶସ୍ତ୍ର ଇତ୍ୟାଦିରୁ ମନୁଷ୍ୟ ସଂସ୍କୃତି ଆରମ୍ଭ ହୋଇଛି ବୋଲି କୁହାଯାଇଛି। ଅସ୍ତ୍ରଶସ୍ତ୍ର ତିଆରି, ଶିକାର କରିବାରେ ଅସ୍ତ୍ରର ବ୍ୟବହାର ଏଥିରୁ, ଏହାଛଡ଼ା କୃଷି କାର୍ଯ୍ୟ, ଅଗ୍ନିର ଆବିଷ୍କାର, ବ୍ୟବହାର, ଅଗ୍ନିର ଚକର ଉଦ୍ଭାବନ, ବିଭିନ୍ନ ଧାତୁର ବ୍ୟବହାର, ଗ୍ରାମ ସହର ରାଜ୍ୟର ପରିକଳ୍ପନା, ଶାସନ ପ୍ରଣାଳୀ ଓ ପରିଚାଳନା ଇତ୍ୟାଦି ବିଭିନ୍ନ ସୋପାନ ଦେଇ ମନୁଷ୍ୟ ସଂସ୍କୃତି ଆଗକୁ ଗତି କରିଛି। ଏହିସବୁ ଅଗ୍ରଗତିର ଧାରାବାହିକ ବିବରଣୀ ହେଉଛି ଇତିହାସ। ଏହାର ସବୁ ବିବରଣୀ ହେଉଛି ପିଲେ ଇତିହାସ। ଅନ୍ୟ ଭାବରେ କହିଲେ ମନୁଷ୍ୟର ଅତୀତ ଘଟଣାକୁର ନିରବଚ୍ଛିନ୍ନ ଅଗ୍ରଗତି ହେଉଛି ଇତିହାସ। ବୁଝିଲ? ଆଗେ ପୂର୍ବେ ଯାହା ବି ମଣିଷ ବ୍ୟବହାର କରୁଥିଲା, ନିଜ ପରିବେଶକୁ ଲକ୍ଷ୍ୟ କରି ନିଜ ଜୀବନଯାପନ କରିବା ପାଇଁ ଯାହା ବି ସବୁ ବ୍ୟବହାର କରୁଥିଲା, ନିଆଁର କିପରି ଉଦ୍ଭାବନ ହେଲା, ସବୁ ଏଠାରେ ଆମେ ଆଲୋଚନା କରିବା ପିଲେ। ଇତିହାସକୁ ଇଂରାଜୀରେ ହିଷ୍ଟ୍ରି ବୋଲି କୁହାଯାଏ। କ'ଣ ବୋଲି କୁହାଯାଏ? ଇତିହାସକୁ ଇଂରାଜୀରେ ହିଷ୍ଟ୍ରି ବୋଲି କୁହାଯାଇଥାଏ। ହିଷ୍ଟ୍ରି ଶବ୍ଦଟି ଗ୍ରୀକ୍ ଶବ୍ଦ ହିଷ୍ଟ୍ରୋରୁ ଆସିଛି। ଗ୍ରୀକ୍ ଶବ୍ଦ ହିଷ୍ଟ୍ରୋରୁ ଆସିଛି। ଏହାର ଅର୍ଥ ହେଉଛି ଅତୀତ ବିଷୟରେ ଜାଣିବା। ଏହାର ଅର୍ଥ କ'ଣ ବିଲେ? ଏହାର ଅର୍ଥ ହେଉଛି ଅତୀତରେ ଘଟିଯାଇଥିବା ସବୁ ଘଟଣାକୁ ଜାଣିବା। ଅନ୍ୟ ଅର୍ଥରେ ଇତିହାସ ହେଉଛି ଏକ ବାସ୍ତବ ଘଟଣାବଳୀ, ଯାହା ଅତୀତରେ ବାସ କରୁଥିବା ମନୁଷ୍ୟମାନଙ୍କ ଜୀବନଯାପନ ପ୍ରଣାଳୀ ବିଷୟରେ ଆଲୋଚନା କରେ। ଇତିହାସ ପଠନର ଉପାଦେୟତା କ'ଣ? ଆମେ ଏଇଠି ଇତିହାସ ପଢ଼ିକି କ'ଣ କରିବା? ଏହାର ଉପାଦେୟତା କ'ଣ? ଏହାର ଲାଭ କ'ଣ ଦେଖିବା। ଇତିହାସ ପଢ଼ିବା ଦ୍ୱାରା ଆମେ ସମୟାନୁକ୍ରମେ ଅତୀତରେ ଘଟିଥିବା ଘଟଣାକୁ ଜାଣିପାରିବା। କ'ଣ କରିପାରିବା ପିଲେ? ଆମେ ଯାହା ବି ଆମ ଅତୀତରେ ସବୁ ଘଟିଯାଇଛି, କ'ଣ ହୋଇଛି, କ'ଣ ଘଟିଯାଇଛି, ନିଆଁର କେମିତି ଉଦ୍ଭାବନ ହେଲା, ଆମ ମନୁଷ୍ୟ ସମାଜ ଆଗେ କେମିତି ଜୀବନଯାପନ କରୁଥିଲେ, ତାହା ସବୁ ବିଷୟରେ ଆମେ ଜାଣିପାରିବା। ବର୍ତ୍ତମାନକୁ ବୁଝିବାକୁ ହେଲେ ଅତୀତକୁ ଜାଣିବା ଆବଶ୍ୟକ। ଯଦି ଆମକୁ ବର୍ତ୍ତମାନକୁ ବୁଝିବାକୁ ହେଲେ ପିଲେ କ'ଣ କରିବାକୁ ହେବ? ଅତୀତରେ କିଭଳି ପରିସ୍ଥିତି ରହିଥିଲା ତାହାକୁ ଜାଣିବା ନିହାତି ଦରକାର ଅଟେ ପିଲେ। ଅତୀତକୁ ଜାଣିଲେ ଆମେ ବର୍ତ୍ତମାନ ଓ ଭବିଷ୍ୟତକୁ ଠିକ୍ ଭାବରେ ଗଠନ କରିପାରିବା। ଯଦି ଆମେ ଅତୀତକୁ ଜାଣିଲେ ତାପରେ ବର୍ତ୍ତମାନ ଓ ଭବିଷ୍ୟତକୁ ଠିକ୍ ଭାବରେ ମିଲେଇ ଆମେ ନିଜ ସମାଜରେ ଚଳିପାରିବା। ଅତୀତରେ ମନୁଷ୍ୟ ସୁଖ ଶାନ୍ତିରେ ରହିବା ପାଇଁ ଯେଉଁ ସବୁ ଉପାୟ ଅବଲମ୍ବନ କରୁଥିଲା, ସେଗୁଡ଼ିକରୁ କେତେକ ବର୍ତ୍ତମାନ ମଧ୍ୟ ଆମ ପାଇଁ ଦରକାର ହୋଇପାରେ। ଅତୀତରେ ସେହି ଉପାୟ ମଧ୍ୟରୁ ଦରକାରୀ ଗୁଡ଼ିକୁ ବାଛି ଗ୍ରହଣ କରିବାରେ ଇତିହାସ ପଠନ ସାହାଯ୍ୟ କରିଥାଏ। ଏହିସବୁ ଗୁଡ଼ାକ ସବୁ ଇତିହାସ ପଠନ ପାଇଁ ଆମକୁ ସାହାଯ୍ୟ କରିଥାଏ। ଅତୀତର ବିଭିନ୍ନ ପ୍ରଥା, ରାଜ୍ୟ ଗଠନ, ଶାସନ ପ୍ରଣାଳୀ ଆଦି ବିଷୟରେ ଜାଣି ଯେଉଁଗୁଡ଼ିକ ଆମ ପାଇଁ ଦରକାରୀ ସେଗୁଡ଼ିକୁ ଗ୍ରହଣ କରିପାରିବା। ଏହି କାର୍ଯ୍ୟ କରିବାରେ ଇତିହାସ ପଠନ ସହାୟକ ହୋଇଥାଏ। ଏଥିପାଇଁ ଆମେ ଇତିହାସକୁ ପଢ଼ିବା ନିହାତି ଜରୁରୀ ଅଟେ। ଅତୀତରେ ଥିବା ଅନେକ କୁପ୍ରଥା, ଅନ୍ଧବିଶ୍ୱାସ ଏବେ ମଧ୍ୟ ଆମ ସମାଜରେ ପ୍ରଚଳିତ ଅଛି। ଇତିହାସ ପଢ଼ିବା ଦ୍ୱାରା ସେଗୁଡ଼ିକର କେବେ, କାହିଁକି, କିପରି ସୃଷ୍ଟି ହୋଇଥିଲା ତାହା ଆମେ ଜାଣିପାରିବା ଏବଂ ବର୍ତ୍ତମାନ ଯୁଗରେ ଯେଉଁଗୁଡ଼ିକ ଗ୍ରହଣଯୋଗ୍ୟ ନୁହେଁ ତାହା ଆମେ ବୁଝିପାରିବା। ସେଗୁଡ଼ିକର ଆବଶ୍ୟକୀୟ ପରିବର୍ତ୍ତନ ସହିତ ବର୍ତ୍ତମାନ ପରିସ୍ଥିତିକୁ ମେଳ କରାଇ ଆମେ ଚେଷ୍ଟା କରିବାକୁ। ତେଣୁ ଇତିହାସ ପଢ଼ିବା ଆମ ପାଇଁ ନିହାତି ଆବଶ୍ୟକ ଅଟେ ପିଲେ। ବୁଝିଲ? ତ ଆଗକୁ ଦେଖିବା ଇତିହାସର ଆଧାର ଗୁଡ଼ିକ କ'ଣ କ'ଣ ପିଲେ। ଇତିହାସର ଆଧାର ଗୁଡ଼ିକ କ'ଣ କ'ଣ ରହିଛି ଆମେ ଆଲୋଚନା କରିବା। ତ ଭିଡ଼ିଓଟି ଭଲ ଲାଗୁଛି? କି ବୁଝି ହେଉନି? ଯଦି କିଛି ବି ଡାଉଟ୍ ଥାଏ ପିଲେ, କିଛି ବି ବୁଝି ହୁଏନି, ତାପରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ହେଲା ତ ଇତିହାସର ଆଧାର ଗୁଡ଼ିକ ଆମେ ଦେଖିବା। କ'ଣ ଦେଖିବା? ଇତିହାସର ଆଧାର ଗୁଡ଼ିକ ଦେଖିବା। ଇତିହାସ ଏକ କାଳ୍ପନିକ କାହାଣୀ ନୁହେଁ ପିଲେ। ଏହା କୌଣସି କାହାଣୀ ନୁହେଁ। ଏହା ଅତୀତରେ ଯାହା ବି ସବୁ ଆମ ଜୀବନରେ ଘଟିଛି ତାହାକୁ ବର୍ଣ୍ଣନା କରିବାକୁ ହିଁ ଆମେ ଏହାକୁ ପଢ଼ିବା। ଏହା ପ୍ରମାଣ କରାଯାଉ ତଥ୍ୟ ଉପରେ ଆଧାରିତ। ଏହା ତଥ୍ୟ ଉପରେ ଆଧାରିତ ପିଲେ। ଅନେକ ଗୁଡ଼ିଏ ପ୍ରାଚୀନ ଆଧାରରୁ ଆମେ ଇତିହାସ ସମ୍ପର୍କରେ ଜାଣିପାରୁଛୁ। ଏଗୁଡ଼ିକ ଏହି ଆଧାର ଗୁଡ଼ିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏହା ଆଧାରକୁ କେତେ ଭାଗରେ ବିଭକ୍ତ କରାଯାଇଛି ପିଲେ? ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ପ୍ରତ୍ନତାତ୍ତ୍ୱିକ ଆଧାର ଏବଂ ସାହିତ୍ୟିକ ଆଧାର। ପ୍ରତ୍ନତାତ୍ତ୍ୱିକ ଆଧାର ଏବଂ ସାହିତ୍ୟିକ ଆଧାର। ଉଭୟ ଆଧାରକୁ ଭିତ୍ତି କରି ଇତିହାସ ସମ୍ପର୍କରେ ଜାଣିବା ସମ୍ଭବ ହୋଇଛି। ଏହି ପ୍ରତ୍ନତାତ୍ତ୍ୱିକ ଆଧାର ଏବଂ ସାହିତ୍ୟିକ ଆଧାରକୁ ଲକ୍ଷ୍ୟ କରି ଇତିହାସ ସମ୍ପର୍କରେ ଜାଣିବା ସମ୍ଭବ ହୋଇଛି ପିଲେ। ବୁଝିଲ? ଏତିକି ପର୍ଯ୍ୟନ୍ତ ସମସ୍ତେ ବୁଝିଲ? ଓକେ, ତ ଆଗକୁ ଆଲୋଚନା କରିବା ପ୍ରତ୍ନତାତ୍ତ୍ୱିକ ଆଧାର। ତ ପ୍ରତ୍ନତାତ୍ତ୍ୱିକ ଆଧାର କହିଲେ କ'ଣ, ଏ ବିଷୟରେ ତ ଆମକୁ ଜାଣିବାର ଅଛି। ଭାରତର ବିଭିନ୍ନ ସ୍ଥାନରେ ମାଟି ତଳେ ଓ ମାଟି ଉପରେ ପ୍ରାଚୀନ ଯୁଗରେ ବହୁବିଧ ଐତିହାସିକ ବସ୍ତୁ ଅବଶେଷ ଦେଖିବାକୁ ମିଳେ। କ'ଣ ଦେଖିବାକୁ ମିଳୁଥିଲା ପିଲେ? ଐତିହାସିକ ବସ୍ତୁ ଦେଖିବାକୁ ମିଳିଥିଲା। ସେଗୁଡ଼ିକ ପ୍ରାଚୀନ କାଳରେ ବିଭିନ୍ନ କାର୍ଯ୍ୟକଳାପ ଓ ଘଟଣାବଳୀ ଉପରେ ଆଲୋକପାତ କରେ। ଏହି ପ୍ରତ୍ନତାତ୍ତ୍ୱିକ ଆଧାରକୁ ଚାରି ଭାଗରେ ବିଭକ୍ତ କରାଯାଇପାରେ। ଲେଖିକି ରଖ ପିଲେ। ପ୍ରତ୍ନତାତ୍ତ୍ୱିକ ଆଧାରକୁ କେତେ ଭାଗରେ ବିଭକ୍ତ କରାଯାଇପାରେ? ତ ଚାରୋଟି ଭାଗରେ ବିଭକ୍ତ କରାଯାଇପାରେ ଏହି ପ୍ରତ୍ନତାତ୍ତ୍ୱିକ ବିଭାଗକୁ। କ'ଣ କ'ଣ? ଖୋଦିତ ଲେଖା ବା ଲିପି, କୀର୍ତ୍ତି ଓ କଳାକୃତି, ଭୌତିକ ଅବଶେଷ ଏବଂ ମୁଦ୍ରା। ପ୍ରଥମେ ରହିଛି ଖୋଦିତ ଲେଖା ବା ଲିପି, କୀର୍ତ୍ତି ଓ କଳାକୃତି, ଭୌତିକ ଅବଶେଷ, ତାପରେ ମୁଦ୍ରା। ତ ଫାଷ୍ଟ ଆମେ ଦେଖିବା ଖୋଦିତ ଲେଖା ବା ଲିପି କହିଲେ କ'ଣ। ଖୋଦିତ ଲେଖା ବା ଲିପି କହିଲେ କ'ଣ? ଅତୀତର ବିଭିନ୍ନ ଘଟଣା, କାର୍ଯ୍ୟକଳାପ, ଶାସନ ପ୍ରଣାଳୀ, ସାମାଜିକ ପ୍ରଥା, ପରମ୍ପରା ଓ ଚଳଣି ଇତ୍ୟାଦି ମାଟିର ଟାଇଟଲ ଓ ଇଟା, ତମ୍ବାପଟା, ତାମ୍ରପଡ଼କ, ପଶୁ ଚମଡ଼ା, ଲୁଗା, ସ୍ତମ୍ଭ, ମନ୍ଦିର କାନ୍ଥ, ପଥର, ଗଛର ପତ୍ର ଓ ଛାଲ ତଥା ତାଳପତ୍ରରେ ଲେଖାଯାଉଥିଲା। ତ ଆଗେ କ'ଣ ହେଉଥିଲା ପିଲେ? ଏବେ ସିନା ଆମେ ଲେଖାପଢ଼ା କରିବା ପାଇଁ କାଗଜ କଲମର ବ୍ୟବହାର ହୋଇଛି, ସେ ସମୟରେ ଏମିତି କିଛି ନଥିଲା। ସେ ସମୟରେ ଆଗେ କ'ଣ କରୁଥିଲେ? ଇଟା, ତମ୍ବାପଟା, ପଶୁ ଚମଡ଼ାରେ, ଲୁଗା, ସ୍ତମ୍ଭ, ସ୍ତମ୍ଭ ମଧ୍ୟରେ, ଦିବାଲ ମଧ୍ୟରେ, ଗଛର ପତ୍ରରେ ସବୁ ଲେଖିକି ସେମାନେ ସାଇତିକି ରଖୁଥିଲେ। କ'ଣ କରୁଥିଲେ? ଲେଖିକି ସାଇତି ରଖୁଥିଲେ। ଓଡ଼ିଶାର ଭୁବନେଶ୍ୱର ନିକଟବର୍ତ୍ତୀ ଧଉଲି ପାହାଡ଼ ଓ ଗଞ୍ଜାମର ଜୌଗଡ଼ଠାରେ ପଥର ଉପରେ ଆଜକୁ ପ୍ରାୟ 2200 ବର୍ଷ ତଳର ଲେଖା ଦେଖିବାକୁ ମିଳେ। କେଉଁଠାରେ ଆଜି ଦେଖିବାକୁ ମିଳେ ପିଲେ? ଭୁବନେଶ୍ୱର ନିକଟବର୍ତ୍ତୀ ଧଉଲି ପାହାଡ଼ ଓ ଗଞ୍ଜାମର ଜୌଗଡ଼ଠାରେ ପଥର ଉପରେ ଆଜକୁ ପ୍ରାୟ 2200 ବର୍ଷ ତଳର ଲେଖା ଦେଖିବାକୁ ମିଳେ। ଆଗକାଳରେ ପଥରରେ ନିଜ କୀର୍ତ୍ତିମାନକୁ ଲେଖି ରଖୁଥିଲେ, ତାହା ଆଜି ମଧ୍ୟ ଆମକୁ ଦେଖିବାକୁ ଭୁବନେଶ୍ୱର ନିକଟବର୍ତ୍ତୀ ଧଉଲି ପାହାଡ଼, ଭୁବନେଶ୍ୱର ନିକଟବର୍ତ୍ତୀ ଧଉଲି ପାହାଡ଼ ଏବଂ ଗଞ୍ଜାମର ଜୌଗଡ଼ଠାରେ ଆମକୁ ଦେଖିବାକୁ ମିଳିଥାଏ। ଏହାଛଡ଼ା ଇରାନ, ଇରାକ, ମିଶର, ଚୀନ, ଗ୍ରୀସ ତଥା ଆମ ଦେଶର ବିଭିନ୍ନ ସ୍ଥାନର ଅତୀତର ଘଟଣାବଳୀ ସମ୍ପର୍କିତ ଲେଖାମାନ ଆମକୁ ଦେଖିବାକୁ ମିଳେ। ତ ଏହା ହେଉଛି ସେଇ ଲେଖା ପିଲେ। ଦେଖ, ଏହା ହେଉଛି ସେହି ଲେଖା। ଏମିତି ଆଗକାଳରେ ଲେଖାଯାଉଥିଲା। ଏମିତି ସବୁ ଆଗକାଳରେ ଲେଖାଯାଇଥିଲା ଏହା, ବୁଝିଲ? ତ ଆଗକୁ ଦେଖିବା କୀର୍ତ୍ତି ଓ କଳାକୃତି। ଆଗକାଳରେ କେଉଁ କୀର୍ତ୍ତିମାନ ରହିଥିଲା ତାହାକୁ ଆଜି ଆମେ ଦେଖିବା। ଆମ ଦେଶରେ ଅନେକ ଐତିହାସିକ କୀର୍ତ୍ତି ଯଥା ମନ୍ଦିର, ଦୁର୍ଗ, ରାଜପ୍ରସାଦ, ସ୍ତୂପ, ମଠ ଇତ୍ୟାଦି ଦେଖାଯାଏ। ଏସବୁର ନିର୍ମାଣ ସମୟ ଓ ନିର୍ମାଣକର୍ତ୍ତାଙ୍କର ବିଷୟରେ ଆମେ ଜାଣିପାରୁ। ଏହା ଛଡ଼ା ଏସବୁର ଯେତେବେଳେ ସେତେବେଳେ ସାମାଜିକ, ସାଂସ୍କୃତିକ, ଧାର୍ମିକ, ବୈଜ୍ଞାନିକ ଚିନ୍ତାଧାରା ସମ୍ପର୍କରେ ଅନେକ ତଥ୍ୟ ମିଳି ରହିଥାଏ। ଏହା ହେଉଛି ଉଦୟଗିରି ପାହାଡ଼ ଗୁମ୍ଫା। ଏହା ହେଉଛି ଉଦୟଗିରି ପାହାଡ଼ ଗୁମ୍ଫା। ଏହା ହେଉଛି କୋଣାର୍କ ମନ୍ଦିର। ଏହା କ'ଣ ପିଲେ? ଏହା ହେଉଛି କୋଣାର୍କ ମନ୍ଦିର। ଭୌତିକ ଅବଶେଷ। ପ୍ରତ୍ନତାତ୍ତ୍ୱିକ ଖନନରୁ ଅନେକ ମାଟି ପାତ୍ର, ଧାତୁ ପାତ୍ର, ହାତ ହତିଆର, ଅଳଙ୍କାର, ଅସ୍ତ୍ରଶସ୍ତ୍ର, ମୂର୍ତ୍ତି ଇତ୍ୟାଦି ମିଳିଥାଏ। ଏଗୁଡ଼ିକୁ ଅନୁଧ୍ୟାନ କଲେ ଅତୀତର ଘଟଣା ଓ କୀର୍ତ୍ତି ସମ୍ପର୍କରେ ଅନେକ ତଥ୍ୟ ମିଳିଥାଏ। ଭୌତିକ ଅବଶେଷ। ପ୍ରତ୍ନତାତ୍ତ୍ୱିକ ଖନନ ଦ୍ୱାରା ଆମକୁ ଅନେକ ଜିନିଷ ମିଳିଥାଏ, ଯାହାକି ମାଟି ପାତ୍ର, ଧାତୁ ପାତ୍ର, ହାତ ହତିଆର, ଅଳଙ୍କାର, ସୁନା ରୂପା, ଅସ୍ତ୍ରଶସ୍ତ୍ର, ଯୁଦ୍ଧ କରିବାର ଅସ୍ତ୍ର ସବୁ ଜିନିଷ, ମୂର୍ତ୍ତିମାନ ଏଗୁଡ଼ିକ। ଏହାକୁ ଆମେ ଅତୀତର ଘଟଣା ଓ କୀର୍ତ୍ତି ସମ୍ପର୍କରେ ଅନେକ ତଥ୍ୟ ମିଳିଥାଏ। ମୁଦ୍ରା। ମୁଦ୍ରା କହିଲେ କ'ଣ? ମୁଦ୍ରା, ମୁଦ୍ରା କହିଲେ କ'ଣ ପିଲେ? ଇତିହାସ ଜାଣିବାରେ ପ୍ରାଚୀନ ମୁଦ୍ରା ବିଶେଷ ଭାବରେ ସାହାଯ୍ୟ କରିଥାଏ। ଆମେ ଇତିହାସକୁ ଜାଣିବାରେ ପ୍ରାଚୀନ ମୁଦ୍ରା ଆମକୁ ବିଶେଷ ସାହାଯ୍ୟ କରିଥାଏ। ଏହା କେବେ କେଉଁ ଶାସକଙ୍କ ଦ୍ୱାରା ପ୍ରଚଳିତ ହୋଇଥିଲା, ସେହି ସମୟରେ ଅର୍ଥନୀତି, ବେପାର ବଣିଜ, ସାମ୍ରାଜ୍ୟ ବିସ୍ତୃତ ଆଦି ହେଉଥିଲା, ତତ୍ ସମ୍ପର୍କିତ ଅନେକ ତଥ୍ୟ ଓ ପ୍ରାଚୀନ ମୁଦ୍ରା ଗୁଡ଼ିକରୁ ମିଳିଥାଏ। ସବୁ ପ୍ରାଚୀନ ମୁଦ୍ରା ଗୁଡ଼ିକ, ଏ ପଇସା, ଏହି ମୁଦ୍ରା ଗୁଡ଼ିକରୁ ରାଜାମାନଙ୍କର ସମୟ ଜାଣି ହୋଇଥାଏ। ସାହିତ୍ୟିକ ଆଧାର। ଅତୀତର ବିଭିନ୍ନ ଘଟଣା ଜାଣିବାରେ ପୁରାତନ ସାହିତ୍ୟ ଆମକୁ ଅନେକ ସାହାଯ୍ୟ କରିଥାଏ। ଏହି ସାହିତ୍ୟ ଆଧାର ଗୁଡ଼ିକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଏହି ସାହିତ୍ୟ ଆଧାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତିନି ଭାଗରେ। ପ୍ରଥମେ ରହିଛି ଧର୍ମ ସମ୍ବନ୍ଧୀୟ ସାହିତ୍ୟ, ଐତିହାସିକ ସାହିତ୍ୟ, ପରିବ୍ରାଜକଙ୍କ ବିବରଣୀ ଏବଂ ପରିବ୍ରାଜକଙ୍କ ବିବରଣୀ। ତ ଫାଷ୍ଟ ଦେଖିବା ଧର୍ମ ସମ୍ବନ୍ଧୀୟ ସାହିତ୍ୟ। ଯେଉଁ ସାହିତ୍ୟରେ ବିଶେଷ ଭାବରେ ଧର୍ମ ବିଷୟରେ ଆଲୋଚନା କରାହୋଇଥାଏ, ସେଗୁଡ଼ିକୁ ଧର୍ମ ସମ୍ବନ୍ଧୀୟ ସାହିତ୍ୟ ବୋଲି କୁହାଯାଏ। ଧର୍ମ ବିଷୟରେ ରହିଥିବା ସାହିତ୍ୟକୁ ଧର୍ମ ସାହିତ୍ୟ ବୋଲି କୁହାଯାଇଥାଏ। ଏହି ସାହିତ୍ୟ ବିଭିନ୍ନ ଧର୍ମ କଥା ଉପରେ ଆଧାରିତ। ଏଥିରେ ଧର୍ମ ଉପରେ ଆଧାରିତ ସବୁ ନୀତି ନିୟମ ଗୁଡ଼ାକ ରହିଅଛି। ବେଦ, ଉପନିଷଦ, ପୁରାଣ, ମହାଭାରତ, ରାମାୟଣ ଇତ୍ୟାଦି ଗ୍ରନ୍ଥ ଗୁଡ଼ିକ ଏହି ସାହିତ୍ୟ ଅନ୍ତର୍ଭୁକ୍ତ। ଏହି ସବୁ ଏହାର ଅନ୍ତର୍ଭୁକ୍ତ ଏହି ଧର୍ମ ସାହିତ୍ୟର। ଏଗୁଡ଼ିକର ଅତୀତ ଧର୍ମ, ସାମାଜିକ ବ୍ୟବସ୍ଥା ଏବଂ ରାଜନୈତିକ ଅବସ୍ଥା ବିଷୟରେ ଅନେକ ତଥ୍ୟ ମିଳିଥାଏ। ଏଗୁଡ଼ିକ ସବୁ ଅନେକ ତଥ୍ୟ ଏଥିରୁ ମିଳିଥାଏ। ନେକ୍ସଟ ଦେଖିଥିବା ଐତିହାସିକ ସାହିତ୍ୟ କହିଲେ କ'ଣ? ଧର୍ମ ସମ୍ବନ୍ଧୀୟ ସାହିତ୍ୟ ବ୍ୟତୀତ ପ୍ରାଚୀନ କାଳରେ ଅନେକ ଗୁଡ଼ିଏ ସାହିତ୍ୟ ରଚନା କରାଯାଉଥିଲା। ପ୍ରାଚୀନ କାଳରେ ଅନେକ ଗୁଡ଼ିଏ ସାହିତ୍ୟ ରଚନା କରାଯାଉଥିଲା ପିଲେ। ସେଗୁଡ଼ିକୁ ଐତିହାସିକ ସାହିତ୍ୟ ବୋଲି କୁହାଯାଏ। ସେଗୁଡ଼ିକୁ କ'ଣ କୁହାଯାଏ? ସେଗୁଡ଼ିକୁ ଐତିହାସିକ ସାହିତ୍ୟ ବୋଲି କୁହାଯାଏ। ଏଭଳି ସାହିତ୍ୟ ମଧ୍ୟରେ ବିଭିନ୍ନ ଧର୍ମସୂତ୍ର, ସ୍ତୁତି, ପାଣିନି ଓ ପତଞ୍ଜଳି ଲିଖିତ ବ୍ୟାକରଣ, ବ୍ୟାକରଣ କୌଟିଲ୍ୟ ଅର୍ଥଶାସ୍ତ୍ର, କାଳିଦାସ ରଚନାବଳୀ, ମାଣଭଟ୍ଟଙ୍କ ହର୍ଷ ରଚିତ ଇତ୍ୟାଦିରୁ ସେହି ସମୟରେ ସମାଜ, ରାଜନୀତି, ରୀତିନୀତି, ଶାସନ ପ୍ରଣାଳୀ, ଅର୍ଥନୀତି ଆଦି ବିଷୟରେ ଅନେକ ତଥ୍ୟ ମିଳିଥାଏ। ଏ ବିଷୟରେ ସମୟ ଅନେକ ତଥ୍ୟ ମିଳିଥାଏ ଆମକୁ, ବିଷୟରେ ଆମକୁ ଅନେକ ତଥ୍ୟ ମିଳିଥାଏ ପିଲେ। ତ ନେକ୍ସଟ ଦେଖିବା ପରିବ୍ରାଜ, ପରିବ୍ରାଜକଙ୍କ ବିବରଣୀ। ପରିବ୍ରାଜକଙ୍କ ବିବରଣୀ କ'ଣ ରହିଛି ଦେଖିବା ପିଲେ। ପରିବ୍ରାଜକଙ୍କ ବିବରଣୀ। ପ୍ରାଚୀନ କାଳରେ ଅନେକ ପରିବ୍ରାଜକ ଭାରତ ଭ୍ରମଣରେ ଆସିଥିଲେ। ପରିବ୍ରାଜକ ଅନ୍ୟ ଦେଶରୁ ଆମ ନିଜ ଦେଶକୁ ଆସିବାକୁ ପରିବ୍ରାଜକ। ସେମାନେ ସେ ସମୟରେ ସାମାଜିକ ଅବସ୍ଥା, ଧର୍ମ, ରାଜ୍ୟ ଶାସନ ପ୍ରଣାଳୀ, ଅର୍ଥନୀତି ଆଦି ବିଷୟରେ ଅନେକ କଥା ସେମାନଙ୍କ ଭ୍ରମଣ ବିବରଣୀରେ ଲେଖିଛନ୍ତି। ଏହିସବୁ ବିବରଣୀରୁ ଆମେ ଇତିହାସ ସମ୍ବନ୍ଧୀୟ ଅନେକ ତଥ୍ୟ ଜାଣିବାକୁ ପାଇଥାଉଁ। ଏହିସବୁ ପରିବ୍ରାଜକମାନଙ୍କ ମଧ୍ୟରେ ମେଘାସ୍ଥିନିସ୍, ସେହି ପରିବ୍ରାଜକମାନଙ୍କ ମଧ୍ୟରେ କିଏ ଥିଲେ? ମେଗାସ୍ଥିନିସ୍, ଫାସିଆ, ଜୁଆଙ୍ଗଜାଙ୍ଗ, ଆଲବେରୁଣି, ଇବନ ବତୁତା ଆଦି ଅନ୍ୟତମ। କିଏ କିଏ ଅନ୍ୟତମ ଥିଲେ ପିଲେ ସେ ପରିବ୍ରାଜକ ମଧ୍ୟରେ? ମେଘାସ୍ଥିନିସ୍, ଫାସିଆଲ, ଜୁଆଙ୍ଗଜାଙ୍ଗ, ଆଲବେରୁଣି, ଇବନ ବତୁତା ଆଦି ଅନ୍ୟତମ ଥିଲେ। ସେମାନଙ୍କ ମଧ୍ୟରୁ ଚୀନର ପରିବ୍ରାଜକ ଜୁଆଙ୍ଗଜାଙ୍ଗ ଓଡ଼ିଶାକୁ ଆସିଥିଲେ। କିଏ ଓଡ଼ିଶାକୁ ଆସିଥିଲେ ପିଲେ? ସେମାନଙ୍କ ମଧ୍ୟରୁ ଜୁଆଙ୍ଗଜାଙ୍ଗ ଓଡ଼ିଶାକୁ ଆସିଥିଲେ। ସମୟ ଅନୁସାରେ ଇତିହାସରେ ଶ୍ରେଣୀ ବିଭାଗ କରାଯାଇଛି କିପରି, ଏହା ବିଷୟରେ ଆମେ ଆଲୋଚନା କରିବା। ସମୟ ଅନୁସାରେ ଇତିହାସକୁ ତିନି ଭାଗରେ ବିଭକ୍ତ କରାଯାଇଛି। କେତେ ଜାଗା, କେତେ ଭାଗରେ ବିଭକ୍ତ କରାଯାଇଛି ପିଲେ? ସମୟ ଅନୁସାରେ ଇତିହାସକୁ ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମେ ରହିଛି ପ୍ରାକ୍ ଐତିହାସିକ ଯୁଗ, ଆଦ୍ୟ ଐତିହାସିକ ଯୁଗ, ଐତିହାସିକ ଯୁଗ। କ'ଣ କ'ଣ? ପ୍ରାକ୍ ଐତିହାସିକ ଯୁଗ, ଆଦ୍ୟ ଐତିହାସିକ ଯୁଗ ଏବଂ ଐତିହାସିକ ଯୁଗ। ତ ଆମେ ଫାଷ୍ଟ ଦେଖିବା ପ୍ରାକ୍ ଐତିହାସିକ ଯୁଗ କହିଲେ କ'ଣ, ଏହା ବିଷୟରେ ଆମେ ଆଲୋଚନା କରିବା। ବହୁ ପୁରାତନ କାଳରେ ଲୋକମାନେ ଲେଖାପଢ଼ା ଜାଣିନଥିଲେ। କ'ଣ ଜାଣିନଥିଲେ ପିଲେ? ଲେଖାପଢ଼ା ଜାଣିନଥିଲେ। ତେଣୁ ସେ ସମୟରେ ଘଟଣାବଳୀ ଲିଖିତ ଆକାରରେ ମିଳିନଥିଲା। ତେଣୁ ତାହା ଲିଖିତ ଆକାରରେ ଆମକୁ ମିଳିନଥିଲା। ତେଣୁ ସେ ସମୟରେ ଲୋକମାନଙ୍କର ଜୀବନଯାପନ ପ୍ରଣାଳୀ ଜାଣିବା ପ୍ରତ୍ନତାତ୍ତ୍ୱିକ ଖନନ ଅନୁସନ୍ଧାନ ଉପରେ, ପ୍ରତ୍ନତାତ୍ତ୍ୱିକ ଉପରେ ନିର୍ଭର କରିବାକୁ ପଡ଼େ। ସେହି ସମୟରେ ବ୍ୟବହୃତ ବିଭିନ୍ନ ପ୍ରକାରର ମାଟିପାତ୍ର, ଅଳଙ୍କାର, ହାତ ହତିଆର, ଅସ୍ଥିକଙ୍କାଳ ଆଦିରୁ ଲୋକମାନଙ୍କର ଜୀବନଯାପନ ପ୍ରଣାଳୀ ସମ୍ପର୍କରେ ଅନେକ ତଥ୍ୟ ମିଳିଥାଏ। ସେ ସମୟରେ ଲୋକମାନଙ୍କ ସମୟରେ ରହୁଥିବା ଗୁମ୍ଫାରେ ବିଭିନ୍ନ ପ୍ରକାରର ଚିତ୍ର ଆଙ୍କୁଥିଲେ ମଧ୍ୟରୁ ଆମ୍ଭେମାନେ ସେମାନଙ୍କ ବିଷୟରେ ଜାଣିପାରୁ। ଏହି ଯୁଗକୁ ପ୍ରାକ୍ ଐତିହାସିକ ଯୁଗ ବୋଲି କହନ୍ତି। ଏହାକୁ କ'ଣ ବୋଲି କୁହାଯାଏ ପିଲେ? ଏହାକୁ ପ୍ରାକ୍ ଐତିହାସିକ ଯୁଗ ବୋଲି କୁହାଯାଏ। ତ ଆଗେ କ'ଣ ହେଉଥିଲା କି ପିଲେ? ଆଗେ ଲୋକେ ସେତେ କିଛି ଶିକ୍ଷା ନଥିଲା। କ'ଣ ନଥିଲା? ସେତେ ପାଠ ପଢ଼ୁନଥିଲେ ଆଗେ। ତ ଏହାକୁ ଜାଣିବା ପାଇଁ ସେମାନେ କ'ଣ ବ୍ୟବହାର କରୁଥିଲେ? ବିଭିନ୍ନ, ମୁଁ ଉଦାହରଣଟି ଦେଉଛି। ଯଦି ଗୋଟିଏ ଲୋକ ଛେଳି ଚରାଇବାକୁ ନେଲା, ତାହେଲେ ସେ ନିଜ ହାତରେ ଯେତେଟି ଛେଳି ନେଇକି ଚରାଇବାକୁ ଯିବ, ମନେକର 10ଟି ଛେଳି ଚରାଇବାକୁ ଯାଇଛି, ତା ସେ ଘରରୁ ବାହାରକୁ ନେବା ସମୟରେ ଗୋଟିଏ ପରେ ଗୋଟିଏ କାଠିକୁ ରଖି ସେ ଛେଳିକୁ ବାହାର କରୁଥିଲା ଏବଂ ସେ ଜାଣୁଥିଲା, ହଁ, ମୋ ଯେତିକି ଛେଳି ଅଛି ସେତିକି ଅଛି। ଯଦି ଗୋଟିଏ ବି ସେ ମଧ୍ୟରୁ କମିଗଲା, ତା ସେ ଜାଣିପାରୁଥିଲା ଯେ ମୋ ଛେଳିଟିଏ ଗୋଟିଏ ହଜିଯାଇଛି ବୋଲି ସେ ଜାଣିବେ। ଏମିତି ଭାବରେ ସେ ବିଭିନ୍ନ ଉପାୟରେ ଅବଲମ୍ବନ କରି ସେମାନେ ଆଗକାଳରେ ଜୀବନଯାପନ କରୁଥିଲେ। ତ ନେକ୍ସଟ ଦେଖିବା, ଆଦ୍ୟ ଐତିହାସିକ ଯୁଗ କହିଲେ କ'ଣ? ନେକ୍ସଟ ଦେଖିବା ଆମେ, ଆଦ୍ୟ ଐତିହାସିକ ଯୁଗ କହିଲେ କ'ଣ? ମନୁଷ୍ୟ ଲେଖାପଢ଼ା ଶିଖିବା ପରେ ବିଭିନ୍ନ ଘଟଣାକୁ ନିଜ ଲେଖା ଦ୍ୱାରା ପ୍ରକାଶ କରିପାରିଲା। ତ ମନୁଷ୍ୟ ଲେଖାପଢ଼ା କରିସାରିବା ପରେ ଫିରେ ନିଜର ଅନୁଭୂତିକୁ, ନିଜର ଲେଖାକୁ ସେ ନିଜର ଲେଖା ମାଧ୍ୟମରେ ପରିପ୍ରକାଶ କରିବାକୁ ଲାଗିଲା। ଏହି ସମୟକୁ ଆଦ୍ୟ ଐତିହାସିକ ଯୁଗ ବୋଲି କୁହାଯାଏ। ଏହାକୁ କ'ଣ କୁହାଯାଏ ପିଲା? ଏହାକୁ ଆଦ୍ୟ ଐତିହାସିକ ଯୁଗ ବୋଲି କୁହାଯାଏ। ଏହି ଲେଖା ଗୁଡ଼ିକ ସୀମିତ ଏବଂ ସେଥିରୁ କେତେକ ଲେଖାକୁ ପଢ଼ିବା ସମ୍ଭବ ହୋଇପାରି ନାହିଁ। ଏ ମଧ୍ୟରୁ କିଛି ଲେଖାକୁ ଆମେ ପଢ଼ିବା ସମ୍ଭବ ହୋଇନାହିଁ। ତେଣୁ ଏହି ସମୟ ଘଟଣା ବୋଲି ଜାଣିବାକୁ ହେଲେ ଲେଖା ଗୁଡ଼ିକ ସହିତ ପ୍ରତ୍ନତାତ୍ତ୍ୱିକ ଖନନ ଅନୁସନ୍ଧାନ ଉପରେ ନିର୍ଭର କରିବାକୁ ପଡ଼େ। ସିନ୍ଧୁ ନଦୀ କୂଳରେ ଏହି ସମୟରେ ଗଢ଼ି ଉଠିଥିବା ସତ୍ୟତା ତା'ର ଏକ ଉଦାହରଣ। ଯେଉଁ ଆମ ସିନ୍ଧୁ ନଦୀ ଅଛି କି ପିଲେ, ତା ନଦୀ କୂଳରେ ଗଢ଼ି ଉଠିଥିବା ସଭ୍ୟତା ତା'ର ଏକ ଜ୍ୱଳନ୍ତ ଉଦାହରଣ ଅଟେ। ନେକ୍ସଟ ଦେଖିବା, ଐତିହାସିକ ଯୁଗ କହିଲେ କ'ଣ? ଲେଖାର ଉନ୍ନତି ହେବା ପରେ ମନୁଷ୍ୟ ବିଭିନ୍ନ ଘଟଣାକୁ ପଥର କାନ୍ଥ, ତମ୍ବାପଟା, ତାଳପତ୍ର, ମାଟିପାତ୍ର ଇତ୍ୟାଦି ଉପରେ ଲେଖିପାରିଥିଲା। କ'ଣ ଉପରେ ଲେଖିପାରୁଥିଲା? ତାଳପତ୍ର ଉପରେ ଲେଖିପାରୁଥିଲା। ଲେଖାପଢ଼ା ଗୁଡ଼ିକ ଅତୀତ ପୁରୁଣା କାଳରେ ହୋଇଥିଲା। ଏଗୁଡ଼ିକ ମଧ୍ୟରୁ ଅନେକ ନଷ୍ଟ ହୋଇଯାଇଛି। ପୁରୁଣା ହୋଇଥିବାରୁ ଅନେକ ନଷ୍ଟ ହୋଇଯାଇଛି। ଭାରତ ଭୌଗୋଳିକ ଅବସ୍ଥିତି ସହ ଇତିହାସର ସମ୍ପର୍କ କ'ଣ? ଆମ ଭାରତର ଭୌଗୋଳିକ ଅବସ୍ଥା ସହ ଆମ ଇତିହାସର ସମ୍ପର୍କ କ'ଣ? ନେକ୍ସଟ ଦେଖିବା ପିଲା। ପୃଥିବୀର ଉତ୍ତର ଗୋଳାର୍ଦ୍ଧରେ ଭାରତ ଅବସ୍ଥିତ। କେଉଁ ଗୋଳାର୍ଦ୍ଧରେ ଭାରତ ଅବସ୍ଥିତ ପିଲେ? ଉତ୍ତର ଗୋଳାର୍ଦ୍ଧରେ। ଯଦି ତୁମେ ଗ୍ଲୋବକୁ ଲକ୍ଷ୍ୟ କରିବ, ଦେଖିବ ଗୋଟିଏ ପଟେ ଢଳିକି ରହିଥିବା ସେ ଗୋଳାକୃତିର ଗ୍ଲୋବକୁ ଯଦି ତୁମେ ଲକ୍ଷ୍ୟ କରିବ, ଏହା ଏସିଆ ମହାଦେଶର ଦକ୍ଷିଣ ଉପକୂଳରେ ପ୍ରାୟ ମଧ୍ୟଭାଗରେ ଅବସ୍ଥିତ। ଏହା ଏସିଆ ମହାଦେଶର ଦକ୍ଷିଣ ଉପକୂଳରେ ମଧ୍ୟଭାଗରେ ଅବସ୍ଥିତ। ଭାରତର ଦକ୍ଷିଣ ଭାଗକୁ ତିନି ଦିଗରୁ ସମୁଦ୍ର ଘେରି ରହିଛି। କ'ଣ ଘେରି ରହିଛି ପିଲେ? ତିନି ଦିଗରୁ ଜଳ ଘେରି ରହିଛି, ସମୁଦ୍ର ଘେରି ରହିଛି। ତେଣୁ ଏହାକୁ ଉପଦ୍ୱୀପ ବୋଲି କୁହାଯାଏ। ତିନି ଦିଗରେ ଘେରି ରହିକି ଗୋଟିଏ ଦିଗରେ ସ୍ଥଳ ରହିଲେ କ'ଣ ବୋଲି କୁହାଯାଏ ପିଲେ? ଏହାକୁ ଉପଦ୍ୱୀପ ବୋଲି କୁହାଯାଏ। କ'ଣ କୁହାଯାଏ? ଉପଦ୍ୱୀପ ବୋଲି କୁହାଯାଏ। ଆଫ୍ରିକା, ଅଷ୍ଟ୍ରେଲିଆ, ୟୁରୋପରୁ ଭାରତର ଦୂରତା ପ୍ରାୟ ସମାନ। ଆଫ୍ରିକା, ୟୁରୋପରୁ ଭାରତର ଦୂରତା କ'ଣ ପିଲେ? ଭାରତର ଦୂରତା ପ୍ରାୟ ସମାନ। ପ୍ରାଚୀନ ସଭ୍ୟତାର ବିକାଶ ଘଟିଥିବା ଦେଶଗୁଡ଼ିକର ଭାରତର ସୀମାକୂଳ ଲାଗି ଏବଂ ଭାରତଠାରୁ ଅନତି ଦୂରରେ ରହିଅଛି। ଏହିସବୁ ଦେଶ ମଧ୍ୟରେ ଭାରତର ଉତ୍ତର ପୂର୍ବ ସୀମାରେ ଚୀନ, ପଶ୍ଚିମରେ ଇରାନ ରହିଥିବା ବେଳେ ଇରାକ, ଇସ୍ରାଏଲ, ମିଶର, ଗ୍ରୀସ ଆଦି ଦେଶ ଆମ ଦେଶଠାରୁ ଅନତି ଦୂରରେ ଅବସ୍ଥିତ। କ'ଣ? ଅନତି ଦୂରରେ ଅବସ୍ଥିତ। ତ ଦେଖିଲେ, ଭାରତର ଭୌଗୋଳିକ ଅବସ୍ଥା ସହ ଇତିହାସର ସମ୍ପର୍କ ବିଷୟରେ ଆମେ ଆଲୋଚନା କରିଥିଲେ। କ'ଣ ବିଷୟରେ ଆଲୋଚନା କଲେ? ଭାରତର ଇତିହାସ ଏବଂ ଏହାର ସମ୍ପର୍କ ବିଷୟରେ ଆଲୋଚନା କଲେ। ନେକ୍ସଟ ଦେଖିବା। ନେକ୍ସଟ ଆମେ କ'ଣ ଦେଖିବା? ଭାରତର ପ୍ରାକୃତିକ ବିଭାଗ। କ'ଣ ଦେଖିବା ପିଲେ? ଭାରତର ପ୍ରାକୃତିକ ବିଭାଗ ବିଷୟରେ ଆମେ ଦେଖିବା। ଭାରତର ପ୍ରାକୃତିକ ବିଭାଗ ବିଷୟରେ ଆମେ ଦେଖିବା। ପ୍ରାକୃତିକ ଗଠନ ବିବିଧତା ଅନୁସାରେ ଭାରତକୁ 6ଟି ଅଞ୍ଚଳ ବିଭକ୍ତ କରାଯାଇଛି। କେତୋଟି ଅଞ୍ଚଳରେ ବିଭକ୍ତ କରାଯାଇଛି ପିଲେ? 6ଟି ଅଞ୍ଚଳରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଉଛି ହିମାଳୟ ପାର୍ବତ୍ୟାଞ୍ଚଳ, ଉତ୍ତରସ୍ଥ ସମତଳ ଅଞ୍ଚଳ, କେନ୍ଦ୍ରସ୍ଥ ମାଳଭୂମି ଅଞ୍ଚଳ, ପଶ୍ଚିମାସ୍ଥ ମରୁଭୂମି, ଉପକୂଳସ୍ଥ ସମତଳ ଅଞ୍ଚଳ ଏବଂ ସମୁଦ୍ର ମଧ୍ୟସ୍ଥ ଦ୍ୱୀପ ସମୂହ। ଏଗୁଡ଼ିକ ମଧ୍ୟରୁ କେନ୍ଦ୍ରସ୍ଥ ମାଳଭୂମି ଓ ପଶ୍ଚିମସ୍ଥ ମରୁଭୂମି ଯଥାକ୍ରମେ ବୃହତ୍ତମ ଓ କ୍ଷୁଦ୍ରତମ ପ୍ରାକୃତିକ ଅଞ୍ଚଳ ଅଟେ। ତ ଏହା କ'ଣ ପିଲା? ଏହା ହେଉଛି ଆମ ଭାରତର ମାନଚିତ୍ର। ଦେଖିପାରୁଥିବେ, ଏହା ହେଉଛି ଆମ ଭାରତର ମାନଚିତ୍ର। ଏହା ହେଉଛି ଆମ ଭାରତର ମାନଚିତ୍ର। ପ୍ରାକୃତିକ ବୈଶିଷ୍ଟ୍ୟ। ଏହା ପ୍ରାକୃତିକ ବୈଶିଷ୍ଟ୍ୟ କ'ଣ ସବୁ ରହିଥିଲା ଦେଖିବା। ଭାରତର ଇତିହାସକୁ ଏହାର ପ୍ରାକୃତିକ ବିଭାଗ ଗୁଡ଼ିକ ଅନେକାଂଶରେ ପ୍ରଭାବ କରିଅଛି। କ'ଣ କରିଛି? ପ୍ରଭାବ କରିଅଛି। 4ଟି ପ୍ରଧାନ ପ୍ରାକୃତିକ ଅଞ୍ଚଳ ରହିଛି। କେତୋଟି ପ୍ରଧାନ ପ୍ରାକୃତିକ ଅଞ୍ଚଳ ରହିଛି ପିଲେ? 4ଟି। ସେଗୁଡ଼ିକ ହେଲା ପାର୍ବତ୍ୟାଞ୍ଚଳ, ନଦୀ ଉପତ୍ୟକା ଅଞ୍ଚଳ, ଜଙ୍ଗଲ, ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ। ଫାଷ୍ଟ ଆମେ ଦେଖିବା ପାର୍ବତ୍ୟ ଅଞ୍ଚଳ କହିଲେ କ'ଣ। ଫାଷ୍ଟ କ'ଣ ଦେଖିବା ପିଲେ? ପାର୍ବତ୍ୟ ଅଞ୍ଚଳ କହିଲେ କ'ଣ ଫାଷ୍ଟ ଆମେ ଦେଖିବା। ଭାରତର ଉତ୍ତର ସୀମାରେ ଅବସ୍ଥିତ ଅତ୍ୟୁଚ୍ଚ ହିମାଳୟ ପର୍ବତ ଶ୍ରେଣୀ କେନ୍ଦ୍ର ଏସିଆ ଠାରୁ ଭାରତ ପୃଥକ କରୁଅଛି। କିଏ ପୃଥକ କରୁଅଛି ପିଲେ? ଏସିଆରୁ ଭାରତକୁ ପୃଥକ କରୁଅଛି ଅତ୍ୟୁଚ୍ଚ ହିମାଳୟ ପର୍ବତ ଶ୍ରେଣୀ କେନ୍ଦ୍ର। ହିମାଳୟ ପର୍ବତମାଳାର ପାଦଦେଶୀୟ ଅଞ୍ଚଳ ଉପତ୍ୟକା ଅଞ୍ଚଳର ମୃତ୍ତିକା ଉର୍ବର ଏବଂ ଜଳ ସମ୍ପଦରେ ପରିପୂର୍ଣ୍ଣ। କେଉଁଥିରେ ପରିପୂର୍ଣ୍ଣ? ଜଳ ସମ୍ପଦରେ ପରିପୂର୍ଣ୍ଣ, ସବୁ ଜଳରେ ପରିପୂର୍ଣ୍ଣ। ଏହିସବୁ ସୁବିଧାରୁ ଅଞ୍ଚଳ କୃଷି ଉପଯୋଗୀ ଓ ଘନ ଜନବସତିପୂର୍ଣ୍ଣ। ଅତ୍ୟୁଚ୍ଚ ହିମାଳୟ ପର୍ବତମାଳା ଅତିକ୍ରମ କରି ଉତ୍ତର ଦିଗରୁ ଭାରତକୁ ପ୍ରବେଶ କରିବା କଷ୍ଟକର। କିନ୍ତୁ ଉତ୍ତର ପଶ୍ଚିମ ପାର୍ଶ୍ୱରେ ଥିବା ପାର୍ବତ୍ୟ ଅଞ୍ଚଳରେ କେତେକ ସଂକୀର୍ଣ୍ଣ ଗିରିପଥ ରହିଛି। କ'ଣ ରହିଛି? କେତେକ ସଂକୀର୍ଣ୍ଣ ଗିରିପଥ ରହିଅଛି। ଏହି ପଥ ଦେଇ ବିଭିନ୍ନ ସମୟରେ ଆକ୍ରମଣକାରୀ ବ୍ୟବସାୟୀ ଓ ପରିବ୍ରାଜକମାନେ ଭାରତକୁ ଆସିଥାନ୍ତି। ଏହି ପଥ ଦେଇ ସେମାନେ ଆସିବା ଫଳରେ ସେମାନଙ୍କ ଚଳଣି, ଦର୍ଶନ, ଭାଷା, ସାହିତ୍ୟ ଆଦି ଦ୍ୱାରା ଆମ ସଂସ୍କୃତି ପ୍ରଭାବିତ ହୋଇଥାଏ। ସେମାନଙ୍କ ଆସିବା ଦ୍ୱାରା ସେମାନଙ୍କ ଆମ ଭାଷା, ସଂସ୍କୃତି ସବୁ ସେମାନଙ୍କ ପ୍ରଭାବିତ ହୋଇଥାଏ ପିଲେ। ଦକ୍ଷିଣ ଭାରତ ମାଳଭୂମି ପୂର୍ବ ପାର୍ଶ୍ୱରେ ଉପଘାଟ ପର୍ବତମାଳା ଓ ପଶ୍ଚିମ ପାର୍ଶ୍ୱରେ ପଶ୍ଚିମଘାଟ ପର୍ବତମାଳା ଅବସ୍ଥିତ। ପଶ୍ଚିମଘାଟ ପର୍ବତମାଳା ଭାରତର ମଧ୍ୟଭାଗରେ ଦକ୍ଷିଣ ପ୍ରାନ୍ତ ଯାଏ ବିସ୍ତୃତ ଥିଲା। କ'ଣ ଯାଏ ବିସ୍ତୃତ ଥିଲା? ଦକ୍ଷିଣ ପ୍ରାନ୍ତ ଯାଏ ବିସ୍ତୃତ ଥିଲା। ପଶ୍ଚିମଘାଟ ପର୍ବତମାଳା ପ୍ରଚୁର ବର୍ଷା ହେଉଥିବାରୁ ଏହା ଘନ ଜଙ୍ଗଲ ପୂର୍ଣ୍ଣ ରହିଥିଲା। ଏହାଛଡ଼ା ଦକ୍ଷିଣ ଭାରତର ଅଧିକାଂଶ ଅଞ୍ଚଳ ପାହାଡ଼ିଆ ଓ ମୃତ୍ତିକା ଅନୁର୍ବର କିନ୍ତୁ ଖଣିଜ ସମ୍ପଦରେ ପରିପୂର୍ଣ୍ଣ ଥିଲା। କ'ଣ ଥିଲା? ଖଣିଜ ସମ୍ପଦରେ ପରିପୂର୍ଣ୍ଣ ଥିଲା। ନଦୀ ଉପତ୍ୟକା ସମୂହ ଦେଖିବା। କ'ଣ ଦେଖିବା? ନଦୀ ଉପତ୍ୟକା ସମୂହ ଦେଖିବା। ଆମ ଦେଶରେ ହିମାଳୟ ପାର୍ବତ୍ୟ ଅଞ୍ଚଳ ଓ ଦକ୍ଷିଣ ଭାରତର ମାଳଭୂମି ମଧ୍ୟରେ ଅନେକ ବିସ୍ତୀର୍ଣ୍ଣ ସମତଳ ଅଞ୍ଚଳ ପୂର୍ବ ପଶ୍ଚିମ ହୋଇ ଲମ୍ବି ରହିଅଛି। କ'ଣ ଲମ୍ବି ରହିଅଛି ପିଲେ? ପୂର୍ବ ପଶ୍ଚିମ ଦେଇ ସିନ୍ଧୁ, ଗଙ୍ଗା, ବ୍ରହ୍ମପୁତ୍ର ଆଦି ଚିରସ୍ରୋତା ନଦୀ ସବୁବେଳେ ବହି ଯାଉଥିବା ପଟୁ ଏଥିରେ ପ୍ରବାହିତ ହେଉଅଛି। ପଟୁ ମାଟି ଦ୍ୱାରା ଏହି ସମତଳ ଅଞ୍ଚଳ ସୃଷ୍ଟି ହେଉଛି। କ'ଣ ଦ୍ୱାରା ସୃଷ୍ଟି ହେଇଛି? ପଟୁ ମାଟି ଦ୍ୱାରା। ଏହି ଅଞ୍ଚଳ ମୃତ୍ତିକା ଉର୍ବର ଏବଂ ପ୍ରଚୁର ଜଳ ମିଳୁଥିବାରୁ ଏଠାରେ ବିଭିନ୍ନ ଶସ୍ୟ ଉତ୍ପାଦନ କରାଯାଉଥାଏ। ଏଠାରେ ଭଲ ଜଳ ମିଳେ, ମାଟି ହେଉଥିବାରୁ ଏଠାରେ ବଡ଼ ବଡ଼ ଶସ୍ୟ ହେଉଥାଏ ଅଧିକ ମାତ୍ରାରେ। ତେଣୁ ଏହି ଅଞ୍ଚଳ ବହୁତ ଲୋକ ବାସ କରନ୍ତି। ତେଣୁ ଏଠାରେ ବହୁତ ଲୋକ ଚାଷବାସ କରିବା ପାଇଁ ବସବାସ କରିଥାନ୍ତି। ଏହିସବୁ କାରଣରୁ ନଦୀ ଉପକୂଳମାନଙ୍କରେ ପ୍ରାଚୀନ ସଭ୍ୟତାମାନ ଗଢ଼ି ଉଠିଛି। ଏଠାରେ ପ୍ରାଚୀନ ସଭ୍ୟତାମାନ ଗଢ଼ି ଉଠିଛି। ଜଙ୍ଗଲ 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 ଭାରତର ହିମାଳୟ ପାର୍ବତ୍ୟାଞ୍ଚଳ ପାଦଦେଶରେ ଏବଂ ପଶ୍ଚିମଘାଟ ପର୍ବତମାଳାରେ ପ୍ରଚୁର ବୃଷ୍ଟିପାତ ହେଉଥିବା ଯୋଗୁଁ ଏସବୁ ଅଞ୍ଚଳରେ ଘଞ୍ଚ ଅରଣ୍ୟ ଦେଖାଯାଏ। କ'ଣ ଦେଖାଯାଏ ପିଲେ? ଘଞ୍ଚ ଅରଣ୍ୟ ଦେଖାଯାଏ, ଜଙ୍ଗଲ ଦେଖାଯାଏ। ଏହା ଛଡ଼ା ଦକ୍ଷିଣ ଭାରତର ଅଧିକାଂଶ ଅଞ୍ଚଳ, ପୂର୍ବ ଉତ୍ତର ପୂର୍ବ ଭାରତର କେତେକ ଅଞ୍ଚଳ ଅରଣ୍ୟ ଦେଖାଯାଇଥାଏ। ଅରଣ୍ୟଜାତ ଦ୍ରବ୍ୟ ଉପରେ ନିର୍ଭର କରି ଏଠାରେ ଲୋକମାନେ ବାସ କରନ୍ତି। ଏହି ଜଙ୍ଗଲ ଉପରେ ନିର୍ଭର କରି ଶିକାର କରିବା, ଫଳମୂଳ ସଂଗ୍ରହ କରିବା, ସେଥିପାଇଁ ଏଠାରେ ବସବାସ କରିବାକୁ ଲୋକ ଅଧିକ ପସନ୍ଦ କରିଥାନ୍ତି। ଅରଣ୍ୟର ଶାନ୍ତ ଓ ସୁନ୍ଦର ପରିବେଶ ସଭ୍ୟତାର, ବିଶେଷ କରି ଧର୍ମ, ଦର୍ଶନ ଏବଂ ସଭ୍ୟତାର ଉନ୍ନତି କରିବାରେ ସାହାଯ୍ୟ କରିଛି। ଏଠାରେ ଶାନ୍ତ ଶାନ୍ତ ସୁନ୍ଦର ପରିବେଶ ଥିବାରୁ ଏଠାରେ ଅନେକ ଲୋକ ବସବାସ କରିଥାନ୍ତି। ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ। ନେକ୍ସଟ ଦେଖିବା ଉପକୂଳରେ ରହିଥିବା ଅଞ୍ଚଳମାନଙ୍କରେ, ନଦୀ କୂଳରେ ରହିଥିବା ଘରଦ୍ୱାର ବିଷୟରେ। ଆମ ଦେଶର ପଶ୍ଚିମ ପାର୍ଶ୍ୱରେ ଆରବ ସାଗର, ପୂର୍ବ ପାର୍ଶ୍ୱରେ ବଙ୍ଗୋପସାଗର ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ ଦେଖାଯାଏ। ପଶ୍ଚିମ ଉପକୂଳ ସମତଳ ଅଞ୍ଚଳ ଠାରୁ ଉପକୂଳ ସମତଳ ଅଞ୍ଚଳ ଅଧିକ ପ୍ରଶସ୍ତ ଅଟେ। ପଶ୍ଚିମ ଉପକୂଳସ୍ଥ ସମତଳ ଭୂମି ଗୁଜୁରାଟ ଠାରୁ କେରଳ ପର୍ଯ୍ୟନ୍ତ, ଗୁଜୁରାଟ ଠାରୁ କେରଳ ପର୍ଯ୍ୟନ୍ତ। ପୂର୍ବ ଉପକୂଳ ସମତଳ ଭୂମି ଓଡ଼ିଶା ଠାରୁ ତାମିଲନାଡ଼ୁ ପର୍ଯ୍ୟନ୍ତ, ଓଡ଼ିଶା ଠାରୁ ତାମିଲନାଡ଼ୁ, ଗୁଜୁରାଟ ଠାରୁ କେରଳ ବିସ୍ତୃତ ରହିଥିଲା। ସାବରମତୀ, ମାହି, ନର୍ମଦା, ତାପ୍ତି ନଦୀଗୁଡ଼ିକ ପଟୁମାଟି ଦ୍ୱାରା ପଶ୍ଚିମ ଉପକୂଳବର୍ତ୍ତୀ ସମତଳ ଗଠିତ ହୋଇଥିବା ବେଳେ ମହାନଦୀ, କୃଷ୍ଣା, କାବେରୀ, ଗୋଦାବରୀ ଆଦି ନଦୀ ପଟୁମାଟି ଦ୍ୱାରା ପୂର୍ବ ଉପକୂଳ ସମତଳ ଗଠିତ ହେଉଥିଲା। କ'ଣ ହେଉଥିଲା? ସମତଳ ଗଠିତ ହେଉଥିଲା। ସମୁଦ୍ର କୂଳବର୍ତ୍ତୀ ସମତଳ ଅତ୍ୟନ୍ତ ଉର୍ବର ଓ କୃଷି ପାଇଁ ବେଶ ଉପଯୋଗୀ, ତେଣୁ ଏ ଅଞ୍ଚଳ ଘନବସତି ଦେଖାଯାଏ। ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ ଅବସ୍ଥିତ ନଦୀ ମହାନଦୀ ଅନେକ ବନ୍ଦର ଗଢ଼ି ଉଠିଥିଲା, ଯାହାଦ୍ୱାରା ସାମୁଦ୍ରିକ ବାଣିଜ୍ୟର ଉନ୍ନତି ଘଟିଥିଲା। ଏହି ଅଞ୍ଚଳରେ ମଧ୍ୟ ଅନେକ ସହର ଗଢ଼ି ଉଠିଥିବାର ଦେଖାଯାଏ। ତ ଆଜି ପାଇଁ ଏତିକି ପିଲେ, ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।